ଓଡ଼ିଶା ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ହି ସିମ୍ପଲ୍ ଆଇଟମ୍ ଆଜି କରିକି ଆପଣମାନଙ୍କୁ ଦେବି। ଆଉ ମୋର ତ ଅଲ୍ ଟାଇମ୍ ଫେଭରେଟ୍ ସେଇଟା ଭାତ, ଘିଅ ଡାଲମା ଆଉ ଆଳୁ ଭର୍ତ୍ତା। ହେଲେ ଘିଅରେ ଟିକେ ଛୁଙ୍କ ହୋଇଥିବ, ୱାସ୍ ମହ ମହ ୱାସ୍ ତ ବହୁତ ଟେଷ୍ଟି। ତ ଆଜି ମୁଁ ସେୟା କରୁଛି, ଆପଣଙ୍କୁ ଅବିକା ଦେଖାଉଛି। ଦେଖନ୍ତୁ, ଜଷ୍ଟ ଡାଲମା ପାଇଁ ପରିବା ଫରିଆ କାଟିକିରି ବସାଉଛି ମୁଁ। ଆକ୍ଚୁଆଲି ଡାଲମାଟା ଇନ୍ଷ୍ଟାଣ୍ଟ ପଟରେ କରିଦିଏ, କାହିଁକିନା ମାନେ ପାଞ୍ଚ ଦଶ ମିନିଟ୍ରେ ଭିତରେ ହିଁ ହେଇଯାଏ। କାହିଁକିନା ମୁଁ ଖେଳିବାକୁ ଯାଏ ସାଙ୍ଗମାନଙ୍କ ସହିତ ବ୍ୟାଡ଼ମିଣ୍ଟନ, ତ ଆସିଲା ବେଳକୁ ଝିଅକୁ ଭୋକ ଲାଗିବ, ତ ତା ପୂର୍ବରୁ ମୁଁ ଖାଇବା ବନାଇ ଦେଇକି ପଡ଼ିଥାଏ। ତ ଆସିଲା ମାନେ ଝିଅ ବି ଖେଳି ଖେଳି ଆସିଥାଏ ଆମମାନଙ୍କ ସହିତ, ତ ସେ ଖେଳିକି ନା ସାଙ୍ଗମାନେ ଖାଇଦେଇକି ଶୋଇପଡ଼େ। ଟିକେ ହେଙ୍ଗୁ ଆଉ ଏଠି ହିମାଳୟନ୍ ପିଙ୍କ୍ ସଲ୍ଟ ପକାଏ, ଏଇଟା ଟିକେ ଦେହ ପାଇଁ ଭଲ। ଆଉ ଟିକେ ପାଣି ଦେଇକିନା ବସ୍ ତାକୁ ବସାଇଦେବି। ଆଉ ଇନ୍ଷ୍ଟାଣ୍ଟ ପଟରେ ମୋତେ ସୁବିଧା ହେଇଯାଏ, ଏଥିଲାଗି ଯେ ଇନକେସ୍ ସେଇଟା ହେଇନି ତ ମୁଁ ସ୍ଲୋ କୁକର୍ରେ ବସାଇକି ପଳାଏ, ତ ଆସିଲା ବେଳକୁ ହେଇଯାଇଥାଏ। ପ୍ରେସର୍ କୁକର୍ରେ ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ହେଇସାରିଲା ପରେ ଆପଣ ବନ୍ଦ କରିକି ଯିବାକୁ ପଡ଼ିବ। ଏଠି ବି ସେ ଅନ୍ ଥାଏ, ମୁଁ ପଳାଏ ଖେଳିବାକୁ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଠି ଦେଖନ୍ତୁ ଜଷ୍ଟ ଦଶ ମିନିଟ୍ରେ ସେ ହେଇଯିବ। ଏଠି ପ୍ରେସର୍ ଲେବୁଲ୍ ଅଛି, ତ ହାଇ ଲୋ ସବୁ ଅଛି, ମାନେ ମୋର ହାଇ ଦରକାର ଥିଲା, ଫଟାଫଟ ଦରକାର ଥିଲା, ତ ଦଶ ମିନିଟ୍ର ହାଇ ଲେବଲ୍ରେ ଦେଇଛି ପ୍ରେସର୍ କୁକର୍। ତ ଏଠି ଆପଣଙ୍କୁ ଭେଣ୍ଟ ଅଫ୍ କରିବାକୁ ପଡ଼ିବ, ତା'ପରେ ହେଇସାରିଲା ପରେ ରିଲିଜ୍ କରିଦେବେ, ତ ଗ୍ୟାସ୍ ପଳାଏ। ଏଠି ଭାତ ବି ବସାଇ ଦେଇଛି, ଆକ୍ଚୁଆଲି ଡାଲମା ସହିତ ଗୋଟେ ଆଳୁ ବି ପକାଇ ଦେଇଛି, ତ ଝିଅକୁ ସୁବିଧା ହେବ, ଆଳୁ ଭର୍ତ୍ତା କରିକି ଦେଇଦେବି। ଏଠି ଦେଖନ୍ତୁ ହେଇଗଲା, ତ ଆଳୁ ବି ଗୋଟେ ପକାଇ ଦେଇଥିଲି, ଆଳୁ ଭର୍ତ୍ତା କରିବି ଅବିକା। ତ ଅବିକା ଘିଅରେ ଛୁଙ୍କ ଦେବି, ତ ଏଇ କରଚୁଲିରେ ମୋର ଘିଅ ଦୁଇ ସ୍ପୁନ୍ ପକାଇଲି, ତା'ପରେ ଜିରା ବାସ୍ ଅଦା ଗ୍ରେଟ୍ କରି ରଖିଛି, ଅଦା ଆଉ ଟିକେ ବୁଟ ଡାଲି ଆଉ ଲଙ୍କା ଶୁଖିଲା ଲଙ୍କା ପକାଇକିନା ଛୁଙ୍କ ମାରିଦେବି। କାରଣ ଝିଅ ନା ସାଧା ହେଲେ ଅବିକା କାର୍ତ୍ତିକ ମାସ କେମିତି କ'ଣ ତାକୁ ରଖିବି ମୁଁ ଜାଣିନି, ସାଧା ସେ ଜମା ସିଝା ତ ଟୋଟାଲି ଖାଉନି ଆଉ ବହୁତ ହି ଫସି ହେଇଟା, ତ ତାକୁ ଭାତ ଡାଲମା ଆଳୁ ଭର୍ତ୍ତା ଏମିତି ହିଁ କରିକି ଦେବାକୁ ପଡ଼ୁଛି। ଟିକେ ଏବେ ଘିଅରେ ତାପରେ ଆଳୁ ଭର୍ତ୍ତା ବି କରିଦେବି, ଆଳୁ ଭର୍ତ୍ତାରେ କିଛି ତ ତା'ର ତା ପାଇଁ ହିଁ ଏକଲା କରିବି, ସେ ହିଁ ଏକଲା ଖାଇବ, ତ କିଛି ଲଙ୍କା ଫଙ୍କା ତ ଦରକାର ନାହିଁ, ବାସ୍ ଟିକେ ଛୁଙ୍କ ମାରିକିରି ଖାଲି ଆଳୁ ଭର୍ତ୍ତାଟା କରିଦେବାର ଅଛି ଆଉ, ସେଥିଲାଗି କିଛି ଲଙ୍କା ପିଆଜ କିଛି ବି ପକାଇନି। ଏମିତିରେ ତ ଆଜି ପିଆଜ ରସୁଣ ପଡ଼ିବାର ନାହିଁ, ଅଦା ପକାଇ ପାରିଥାନ୍ତି ବଟ୍ ତା ପାଇଁ ତ କରୁଛି ଆଉ। ଟିକେ ସେଥିରେ ଡାଲି ବି ପକାଇ ଦିଏ ଆଣିକିରି, ତ ସେ ଯେହେତୁ ସିଝା ଖାଉନି, ସିଝାରେ ମାନେ ଡାଲି ଆଉ ପରିବାର ଭାଗ ବେଶୀ ଥାଏ ନା ଛୋଟ ଛୁଆଙ୍କୁ, ତାକୁ ଜମା ଦେଢ଼ ବର୍ଷ ଜଷ୍ଟ ହେଲା, ବଟ୍ ସେ ସିଝା ଫିଝା ବର୍ଷେ ମାନେ ଆଠ ନଅ ମାସ ହିଁ ଖାଉନି, ପ୍ରପର୍ ଆମ ଭଳିଆ ହିଁ ଖାଉଛି, ତ କାଳେ ମାନେ ଭାଇଟାମିନ୍ ସର୍ଟେଜ୍ ହେଇଯିବ କ'ଣ କରିକିରି, ଏମିତି ହିଁ କରେ। ଟିକେ ଭର୍ତ୍ତାରେ ଆଳୁ ବି ଏଇସାରି ଡାଲି ବି ପକାଇ ଦିଏ, ତ ତା'ର ମାନେ ଇନଟେକ୍ଟା ଯେମିତି ଖାଇବା ଇନଟେକ୍ଟା ନ କମୁ, ତ ତା'ର ଭାତ ଡାଲି ଆଳୁ ଭର୍ତ୍ତା ରେଡ଼ି। ଇମିଡ଼ିଏଟ୍ଲି ଖୁଆଇକିରି ଆମେମାନେ ବାହାରି ଯିବୁ, ବ୍ୟାଡ଼ମିଣ୍ଟନ୍ ଖେଳିବି, ସେ ଅଲଗା ଛୁଆଙ୍କ ସହିତ ସେଠି ଖେଳୁଥିବ। ଏଠି ଆମେ ବ୍ୟାଡ଼ମିଣ୍ଟନ୍ କୋର୍ଟରେ ପହଞ୍ଚିଗଲୁଣୁ, ଏଇଟା ଇନ୍ଡୋର୍ କୋର୍ଟ, ସେଠି ଅଲଗା ଛୁଆମାନେ ବି ଆସିଥାନ୍ତି, ସେ ଇଶା ଦ୍ୱାରା ସେମାନଙ୍କ ସହିତ ଖେଳିଥାଏ, ଆଉ ଆମେ ମମିଜ୍ ମାନେ ଏଠି ବ୍ୟାଡ଼ମିଣ୍ଟନ୍ ଖେଳିଥାଉ। ଏଠି ଏମିତି ଘଣ୍ଟା ଦୁଇ ଘଣ୍ଟା ଏମିତି ଖେଳିକିରି ଫୁଲ୍ ମସ୍ତି କରିକିରି ମା ଝିଅ ଏଠୁ ଯାଉ ଆଉ, ଏଇଟା ଗୋଟେ ପୁରା ଦିନର ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଟାଇମ୍ ମୋର, ମୁଁ ତ ବହୁତ ଏନ୍ଜୟ କରେ, ଇଶା ବି ବହୁତ ଏନ୍ଜୟ କରେ, ଇଶା ପାଇଁ ସ୍ପେଶାଲି ଯିବା କଥା ଫୁଟଉଛି। ଟିକେ ଇଶା ପାଇଁ ଛେନା ଛିଡ଼େଇବି, ଗୋଟେ ଗ୍ୟାଲନ୍ କ୍ଷୀର ଫୁଟେଇଥିଲି, ତ ସେଥିପାଇଁ ମୋତେ ଦୁଇଟା ଲେମ୍ବୁ, ବଡ଼ ବଡ଼ ଲେମ୍ବୁ ଦରକାର। ଆପଣମାନେ ଭିନେଗାର୍ରେ ବି କରିପାରିବେ, ମୋତେ ଲେମ୍ବୁର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ତ ଲେମ୍ବୁର ସେଥିଲାଗି ଛିଡ଼ାଏ, ଆଉ ଏତେ ଛେନା ବାହାରିଲା, ସିଏ ଯାହା ଖାଇବ, ବାକି କାଲି ମୁଁ ଛେନା ତରକାରୀ କରିଦେବି, ଭାବୁ ସେଇଟା ବି ଆପଣଙ୍କୁ ସେୟାର୍ କରିବି, ଛେନା ତରକାରୀ ଓଡ଼ିଆ ଟିପିକାଲ୍ ଖାଇବାରେ। ଆଉ ଏଠି ଆମର ମ୍ୟାଡ଼ାମ୍ ଖେଳୁଛନ୍ତି, ଟିକେ ତାର ଖେଳି ଖେଳିବା ବୋଧେ ଶୋଇପଡ଼ିବ, ଆଉ ଟିକେ କ'ଣ ଖାଇକିରି ପୁଣି ଶୋଇପଡ଼ିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ, ଆଉ
जदि भल लगी लाइक शेयर सब्सक्राइब करके जमा भी भूलिनी आ सब्सक्राइब साइड रे जो बेल आइकन अच्छे ताको प्रेस करदे ताकि मुझे नुआ नुआ सुंदर सुंदर वीडियोस आगे को आणी आपंक नोटिफिकेशन सांग सांग मिल जाव। तेबे रही नमस्कार जय जगन्नाथ काली देखा करुँ आउ थे छेना तरकार ब्लॉग सहित स्टे ट्यून टू माय चैनल। थैंक यू फॉर वाचिंग। बाय बाय। टेक केयर। नो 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 एट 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 एट।